ପ୍ରାଇଭେଟ୍ ଏନ୍ଏସ୍ଓପି ବିମାନ ଚଳାଚଳ ପାଇଁ ପ୍ରସ୍ତୁତ ହେଲା ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ଆନ୍ତର୍ଜାତୀୟ ବିମାନ ବନ୍ଦର ନୂତନ ଟର୍ମିନାଲ୍। ଅହମ୍ମଦାବାଦ ବିମାନ ବନ୍ଦରରେ ଥିବା ଏହି ନୂତନ ଟର୍ମିନାଲ୍ ହେଉଛି ଏକ ଅତ୍ୟାଧୁନିକ ମଡେଲ, ଯାହାକି ପ୍ରଶସ୍ତ ଯାତ୍ରୀ ଲାଉଞ୍ଜ ଡ୍ୟୁଟି ଫ୍ରି 24x7 ବ୍ୟକ୍ତିଗତ କନ୍ସର୍ଜି ସେବା, କଷ୍ଟମ୍ସ ଏବଂ ଇମିଗ୍ରେସନ୍ ସହିତ ସାଧାରଣ ପ୍ରକ୍ରିୟାକରଣ କ୍ଷେତ୍ର ଏବଂ ଟର୍ମିନାଲରୁ ତୁରନ୍ତ ଘରୋଇ ଜେଟ୍ ବିମାନକୁ ପ୍ରବେଶ ସୁବିଧା ଯୋଗାଇଥାଏ। ଏହା ବ୍ୟତୀତ ଏହାର ଏକ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ, ୱାଇଫାଇ ସକ୍ଷମ ସେବା, ଆଇଟି ସିଷ୍ଟମ, ସାମଗ୍ରିକ ଅହମ୍ମଦାବାଦ ବିମାନ ବନ୍ଦରର ପ୍ଲାଟଫର୍ମ, ପେରିମିଟର ସୁରକ୍ଷା ନିୟନ୍ତ୍ରଣ ସିଷ୍ଟମ ସହିତ ଏକୀଭୂତ ହୋଇଛି, ଯାହା ସମସ୍ତ ଯାତ୍ରୀଙ୍କୁ ଏକ ନିରାପଦ ଏବଂ ସୁରକ୍ଷିତ ଅଭିଜ୍ଞତା ପ୍ରଦାନ କରିଥାଏ। 4,500 ବର୍ଗଫୁଟ ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ସହିତ 12,000 ବର୍ଗଫୁଟ ଜିଏ ଟର୍ମିନାଲରେ ଏକ 24 ଘଣ୍ଟିଆ କାର୍ଯ୍ୟକ୍ଷମ ପ୍ରବେଶ ଦ୍ୱାର ମଧ୍ୟ ରହିଛି। ନୂତନ ନିର୍ମିତ ଟର୍ମିନାଲ ଯାତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ମଧ୍ୟ ଉପଲବ୍ଧ ରହିଛି। ଖାସ୍ କରି କରୋନାରୁ ସୁରକ୍ଷା ପାଇଁ ଟେଷ୍ଟିଂ ଲ୍ୟାବ୍ ଫାସିଲିଟି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।